ଆଚ୍ଛା ସାଙ୍ଗମାନେ ଶୀତ ଦିନ ତ ପ୍ରାୟ ସରିବାକୁ ବସିଲାଣି। ଆମ ପଟେ ତ ଗରମ ବି ହେବା ଆରମ୍ଭ ହୋଇସାରିଲାଣି। ଆପଣଙ୍କ ପଟେ ଗରମ ହେଲାଣି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଭାବୁଛି ଆପଣମାନେ ଏଇ ଶୀତ ଦିନରେ ଗ୍ରୀନ୍ ମଟର ସବୁ ଷ୍ଟୋର ପୁରା ହୋଲ୍ ଇୟର୍ ପାଇଁ କରି ବି ସାରିବେଣି। ମୁଁ ବି କରିକି ରଖିଛି ତ ଭାବିଲି ଆପଣମାନଙ୍କ ସହିତ ଗ୍ରୀନ୍ ମଟରରେ ଗୋଟେ ବଢ଼ିଆ ରେସିପି ପୁରା କ୍ୱିକ୍ ବାଲା ବ୍ରେକଫାଷ୍ଟ କୁହନ୍ତୁ, ଛୁଆଙ୍କର ଟିଫିନ୍ ବକ୍ସ କୁହନ୍ତୁ, ରେଡ଼ି କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ କ'ଣ କରିଥିଲି, ଗ୍ରୀନ୍ ମଟରକୁ ହାଲକା ଟିକେ ବ୍ଲାଞ୍ଚ କରିଦେଇଥିଲି। ତାପରେ କଢ଼େଇରେ ଘିଅ ହିଁ ୟୁଜ୍ କରିବେ, ଘିଅଟା ବହୁତ ବଢ଼ିଆ ଫ୍ଲେଭର ଦେବ। ଘିଅ ଟିକେ, ଜିରା, ପାନମଧୁରୀ, କଞ୍ଚାଲଙ୍କା, ଅଦା ଛେଚା, ଦେନ୍ ସେ ବଏଲ୍ ମାନେ ଆମର ଗ୍ରୀନ୍ ମଟରକୁ ହାଲକା ଫ୍ରାଏ କରିଦେବେ। ସେଥିରେ ଟିକେ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଅନ୍ୟ କୌଣସି ମସଲା ୟୁଜ୍ କରିବେନି, ଏତିକିରେ ହିଁ ଫ୍ଲେଭର ମସ୍ତ ଆସିବ। ହେଙ୍ଗୁ ଟିକେ ପକାଇଦେବେ, ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତାକୁ ମ୍ୟାସରରେ ମ୍ୟାସ୍ କରନ୍ତୁ କିମ୍ବା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମୁଁ ତ ବ୍ଲେଣ୍ଡରରେ ଗ୍ରାଇଣ୍ଡ କରିଦେଇଥିଲି। ବସ୍ ତାକୁ ପୁରା ଷ୍ଟଫିଙ୍ଗ, ଗୋଟେ ବଢ଼ିଆ ଷ୍ଟଫିଙ୍ଗସ୍ ରେଡ଼ି ହେଇଗଲା। ଅଟାକୁ ପୁରା ମଣ୍ଡା ପିଠା ଭଳିଆ ଗଢ଼ିଦେବେ, ମଝିରେ ପୁର ଦେଇକି ତାକୁ ବଢ଼ିଆ ଭାବରେ ବେଲି ଦେବେ। ଦେଖିବେ ଏତେ ସୁନ୍ଦର ଫୁଲିବ ନା, ତାକୁ ଘିଅ ଦେଇକି ବଢ଼ିଆ ଭାବରେ ସେକି ଦେଇକି ଗରମ